ଦିନରେ କେତେବେଳେ ଏବଂ ଖାଇବାର କେତେ ସମୟ ପରେ ପାଣି ପିଇବା ଦରକାର, ଆସନ୍ତୁ ଜାଣିବା। ପାଣି ପିଇବା ଶରୀର ପାଇଁ ନିତାନ୍ତ ଆବଶ୍ୟକ। ଗୋଟେ ଦିନରେ ଅତି କମରେ 8 ଗ୍ଲାସ ପାଣି ପିଇବା ନିହାତି ଦରକାର। ଖରାଦିନେ ଶରୀରରେ ପାଣିର ଅଂଶ କମ୍ ହେବାରୁ ଅନେକ ପ୍ରକାରର ଶାରୀରିକ ସମସ୍ୟା ଦେଖାଦେଇଥାଏ। ସେଭଳି ଭାବରେ ଭୁଲ ସମୟରେ ପାଣି ପିଇବା ମଧ୍ୟ ଶରୀର ପାଇଁ ହାନିକାରକ ହୋଇଥାଏ। ଖାଇବାର ତୁରନ୍ତ ପରେ ପାଣି ପିଇବା, ତରବରିଆ ଭାବରେ ପାଣି ପିଇବା ବା ଠିଆ ହୋଇ ପାଣି ପିଇବା ଦ୍ୱାରା ଶରୀରକୁ କ୍ଷତି ପହଞ୍ଚିଥାଏ। ସେଥିପାଇଁ ଖାଦ୍ୟ ଖାଇବାର କେତେ ସମୟ ପରେ ଏବଂ ଦିନର କେଉଁ ସମୟରେ ପାଣି ପିଇବା ଦରକାର, ସେହି ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ। ଆୟୁର୍ବେଦ ଅନୁସାରେ ଖାଦ୍ୟ ଖାଇବାର ତୁରନ୍ତ ପରେ ପାଣି ପିଇଲେ ତାହା ବିଷ ସମାନ ହୋଇଥାଏ। ଏହାଦ୍ୱାରା ପାଚନ କ୍ରିୟା ଅଧିକ ପ୍ରଭାବିତ ହୋଇଥାଏ। ଖାଦ୍ୟ ଖାଇବା ପରେ ଏକ ପାଚକ ରସ ବାହାରିଥାଏ, ଯାହା ଖାଦ୍ୟକୁ ହଜମ କରିଥାଏ। କିନ୍ତୁ ଖାଦ୍ୟ ଖାଇବାର ତୁରନ୍ତ ପରେ ପାଣି ପିଇଲେ ଏହି ରସ ବାହାରିବା ବନ୍ଦ ହୋଇଯାଇଥାଏ, ଯାହା ଫଳରେ ଖାଦ୍ୟ ଠିକ୍ ଭାବରେ ହଜମ ହୋଇପାରିନଥାଏ। ଖାଦ୍ୟ ଠିକ୍ ଭାବରେ ହଜମ ନହେଲେ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଉପୁଜିଥାଏ। ଏଭଳି ସମସ୍ୟାରୁ ବଞ୍ଚିବା ପାଇଁ ଖାଦ୍ୟ ଖାଇବାର ଏକ ଘଣ୍ଟା ପର୍ଯ୍ୟନ୍ତ ପାଣି ପିଅନ୍ତୁ ନାହିଁ। ଏବେ ଦିନର କେଉଁ ସମୟରେ ପାଣି ପିଇବା ଦରକାର, ଆସନ୍ତୁ ଜାଣିବା। ସକାଳୁ ଉଠିବା ପରେ ଖାଲି ପେଟରେ ପାଣି ନିଶ୍ଚୟ ପିଅନ୍ତୁ। ଏପରି କଲେ ଶରୀରର ବିଷାକ୍ତ ଜିନିଷ ବାହାରି ଯାଇଥାଏ। ଯେଉଁ ଲୋକମାନଙ୍କୁ ଉଚ୍ଚ ରକ୍ତଚାପର ସମସ୍ୟା ରହିଛି, ସେମାନଙ୍କୁ ଗାଧୋଇବା ପୂର୍ବରୁ ଗୋଟେ ଗ୍ଲାସ ପାଣି ନିହାତି ପିଇବା ଆବଶ୍ୟକ। ଏପରି କଲେ ରକ୍ତଚାପ କମ୍ ହୋଇଥାଏ। ପାଚନ କ୍ରିୟାକୁ ସୁସ୍ଥ ରଖିବା ପାଇଁ ଖାଇବାର 40 ମିନିଟ ପୂର୍ବରୁ ଗୋଟେ ଗ୍ଲାସ ପାଣି ନିଶ୍ଚୟ ପିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ମୃଦୁ ପାନୀୟ ବା କୌଣସି ପ୍ରକାରର ଜୁସ୍ ପିଅନ୍ତୁ ନାହିଁ, କିନ୍ତୁ ଶୋଇବାର ଏକ ଘଣ୍ଟା ପୂର୍ବରୁ ପାଣି ନିଶ୍ଚୟ ପିଅନ୍ତୁ।